ରଜ ଛୁଟିରେ 3 ଦିନ ଛୁଟି କେମିତି ବିତେଇଲେ ଆପଣମାନେ? ଆପଣମାନେ ମୋ ସହିତ ସେୟାର କରନ୍ତୁ। ଆମେ ତ ରେଡ଼ି ହେଇଗଲୁ। ପାଗ ଥଣ୍ଡା ଥଣ୍ଡା ପାଗ ଦେଖିକି ବାହାରି ପଡ଼ିଲୁ ନନ୍ଦନକାନନ। ଆମେ ଦେଖନ୍ତୁ, ଏବେ ବର୍ତ୍ତମାନ ପୁରା ରେଡ଼ି। ଆପଣମାନେ ଭିଡ଼ିଓ ସହ ଭିଡ଼ିଓରେ ରୁହନ୍ତୁ। ଆମେ ନନ୍ଦନକାନନରେ ପହଞ୍ଚିକି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ପୁଣି ଥରେ ପହଞ୍ଚିଗଲୁ। ଦେଖନ୍ତୁ, ନନ୍ଦନକାନନରେ ବର୍ତ୍ତମାନ ଗାଡ଼ି ପାର୍କିଂରେ ଅଛି। ଗାଡ଼ି ପାର୍କିଂ କରିସାରି ଆମେ ଏବେ ନନ୍ଦନକାନନ, ଦେଖନ୍ତୁ, ଗେଟ୍ ଅଭିମୁଖେ ଯାଉଛୁ। ଏସବୁ ଆମେ ଫ୍ୟାମିଲିରେ ଛଅ ଜଣ ଆସିଛୁ: ମୁଁ, ମୋ ହଜବେଣ୍ଡ, ମୋ ପୁଅ, ମୋ ଭାଇ ଭାଉଜ, ତାଙ୍କ ଝିଅ ପୁଅ। ହେଲେ ଆପଣମାନେ ଭାବୁଥିବେ, ଛଅ ଜଣ, ଛୁଆମାନଙ୍କୁ କ'ଣ ମୁଁ କାଉଣ୍ଟ କରିନି? ସେ ତାଙ୍କ ସହିତ ଦୁଇ ଜଣ ଆସିଛନ୍ତି। ସିଏ ହଜବେଣ୍ଡ ୱାଇଫ୍ ଚାରି ଜଣ, ଆମେ ହଜବେଣ୍ଡ ୱାଇଫ୍। ବୁଝିପାରିଲେ ନା? ଦେଖନ୍ତୁ, ନନ୍ଦନକାନନର ଏଣ୍ଟ୍ରିଟି। କିଛି ସମୟ ଫଟୋ ଉଠାଇବା ପାଇଁ ରହିଗଲୁ। ଭିଡ଼ିଓରେ ହିଁ ଦୁଇଟା, ଦୁଇ ତିନିଟା ଫଟୋ କ୍ଲିକ୍ କରିଦେଲି। ଦେନ୍ ଆଗକୁ ଆସନ୍ତୁ। ଦେଖନ୍ତୁ, ଏଇଠି ଗୋଟେ ହ୍ୱାଇଟ୍ ପିକକ୍। ଏଠି ଦେଖନ୍ତୁ ହଂସ। ଇଏ ଏମିତି ସବୁ ହଂସ ନୁହଁ, କଥା ଶୁଣିବା ହଂସ। ଦେଖନ୍ତୁ, ଏଠି ମୟୂର, ଗିଳା। କଲରିଂ ମୟୂର, ପ୍ରଥମ ଥର। ଚିଲ, ବହୁତ ପ୍ରକାର ପକ୍ଷୀ ଆମେ ବାହାରେ ଏମିତି ଦେଖୁଛେ, ହେଲେ ନନ୍ଦନକାନନ ଦେଖିବାର କିଛି ମଜା ଅଲଗା। ଦେଖନ୍ତୁ, ଭାଲୁ ବର୍ତ୍ତମାନ ପାଣିକି ଯାଉଛି। ଯେହେତୁ ବହୁତ ଜୋରସେ ଗରମ ହେଉଛି, ପାଣିରେ ନେଇକି ଗାଧେଇବା ପାଇଁ ଯାଉଛି। ଦେଖନ୍ତୁ, କେତେ ସାରା, ବହୁତ ସାରା ବିଲୁଆ ହେଇଠି। ବାଘ ଦେଖନ୍ତୁ, ବାଘ। ଆମେ ଯେତେ ସାରା ବି ବାଘ ଦେଖିଲୁ, ସବୁ ବାଘ ରେଷ୍ଟ ନେଉଥିଲେ, କାହିଁକିନା ଗରମର ପ୍ରତାପ ପୁରା ମାତ୍ରାରେ ଅଛି। ସେଥିପାଇଁ ସମସ୍ତେ ରେଷ୍ଟ ନେଉଥିଲେ। ଏବେ ଦେଖନ୍ତୁ କୁମ୍ଭୀର। ଏପଟକୁ ଆସିକି ଦେ, ଆଉ ଗୋଟେ ଆଇଲା ନା। କୁମ୍ଭୀର ଗୋଟେ ଏମିତି ଦେଖିଲେ ହିଁ ଡର ଲାଗେ। ଦେଖନ୍ତୁ, ହନୁଗୁରା କ'ଣ ହେଉଛନ୍ତି। ଆମେ ଆଉ ଗୋଟେ ଆଇଲା। ସବୁ ହାତରୁ ମୋ ଭାଇ ତାକୁ ଖାଇବାକୁ ଦେଉଛନ୍ତି, ସେ ଖାଉଛନ୍ତି। ଆମେ ଚାଲିଛୁ। ବାସ୍, ଏତିକି ଭଗବାନଙ୍କୁ ଧନ୍ୟବାଦ ଦେଉଛୁ, ଖରା ଟୋଟାଲ୍ ବି ନଥିଲା। ଆମେ ବହୁତ ଶାନ୍ତିରେ କ'ଣଟା ଦେଖାଯାଉଛି? ବୁଲିବାଲିକି ଆମ ଘରକୁ ଫେରିଲୁ। ଏ ଦେଖନ୍ତୁ, ଏବେ ଆ ଭିତରେ ସରୀସୃପ ମାନେ ପେଚା ଆଉ ସରୀସୃପ ଉଦ୍ୟାନଟା ସେପଟେ। ଏପଟେ ପେଚା ବେଶୀ ଅଛନ୍ତି, ପେଚା, ବିରାଡ଼ି। ଦେଖନ୍ତୁ, ପାଖକୁ ଆସିକି ପଳଉଛି ବିଲେଇଟା। ଇଏ ଓଧ। ବୁଲିବାଲିକି ବାହାରକୁ ଆସିଲୁ। ଭାବିଲୁ ଟିକେ ଖରା ଟିକେ ହେଉଛି, ବହୁତ ଖରା ଟିକେ ଆସିଲାଣି। ଦେଖନ୍ତୁ, ହାତୀ ବର୍ତ୍ତମାନ ଦୁଇଟା ଅଛନ୍ତି। ତଥାପି ସେଇ ଦୁଇଟା ନନ୍ଦନକାନନ ଗୋଟେ ଏମିତି ଯେଉଁଠିକି ସବୁ ପଶୁପକ୍ଷୀ ଆମେ ଏକ ସାଙ୍ଗରେ ଦେଖିପାରୁ। ସେଥିପାଇଁ ମୋତେ ନନ୍ଦନକାନନ ଆସିବାକୁ ବହୁତ ଭଲ ଲାଗେ। ହେଲେ ଗୋଟେ ଜିନିଷ ଟିକେ କୁମ୍ଭୀର ପାଖରେ ଟିକେ ସ୍ମେଲ୍ ଟିକେ ବହୁତ ଗଜବ ହୁଏ। ଦେଖନ୍ତୁ, କୁମ୍ଭୀର ପାଖରେ ବହୁତ ସାରା ଗ୍ୟାସ୍ ହେଉଥିଲା। ଯେହେତୁ ପାଣିଟା ଷ୍ଟକ୍ ହେଇକି ରହୁଛି, ସେଥିପାଇଁ ଆମେ ଏଠି ବହୁତ ସମୟ ରହିବାକୁ ଚାହିଁଲୁନି, କାହିଁକିନା ଏକରେ ତ ଉପାସରେ ଆସିକି ବୁଲୁଛୁ, ଏପର୍ଯ୍ୟନ୍ତ କିଛି ଖାଇବା ପାଇଁ ହେଇନି। ଆଉ ତାପରେ ପୁଣି ଏ ଯେଉଁ ଗ୍ୟାସ୍ରେ, କୁହନ୍ତୁନି ଆପଣମାନେ, ଛାଡ଼ନ୍ତୁ। ଏ ତ ଗୋଟେ ମଜା ଅଲଗା ଥାଏ ନା, ସମସ୍ତେ ମିଶି ମିଶିକି ଦେଖିବାର ଗୋଟେ ମଜା ଅଲଗା। ଦେଖନ୍ତୁ ଜିରାଫ। ଜିରାଫର ସାୟଦ ବୟସ ବହୁତ ଅଧିକ ହେଇଗଲାଣି, ସେଥିପାଇଁ ଜିରାଫଟି ଗୋଟେ ଜାଗାରେ ହିଁ ସେମିତି ରହୁଛି। କିଛି ମାନେ ଏପଟ ସେପଟ ବି ହେଉନି ଜାଣି। I love Nandankanan. ଏବେ I love Nandankanan. ଏଠି ଦେଖନ୍ତୁ, ଫଟୋ ଉଠାଇବା ପାଇଁ ଭିଡ଼ ଯେ I love Nandankanan ପାଖରେ। ବର୍ତ୍ତମାନ ଆ ଭିତରେ ସବୁ ସରୀସୃପ ମାନେ ଅଛନ୍ତି, ବହୁତ ପ୍ରକାର ସରୀସୃପ। ମୋତେ ବେସିକାଲି ତ ଦେଖିବାକୁ ଭଲ ଲାଗେ ହଳଦିଆ ଆନାକୋଣ୍ଡା ସାପମାନଙ୍କୁ। ମୋତେ ଦେଖିବାକୁ ବହୁତ ଖୁସି ଲାଗେ ଏଇ ନନ୍ଦନକାନନ ସବୁ। ମୁଁ ରୋପୱେରେ କେବେ ବସିନଥିଲି, ପ୍ରଥମ ଥର ପାଇଁ ରୋପୱେରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ବର୍ତ୍ତମାନ ଖାଇକି ଆସିକି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କଥା ହେବି। ଛାଡ଼, ଭିଡ଼ିଓରେ କଥା ହେବି। Bye bye, tata, bye bye.